ଗାଁରେ ଯେଉଁ ଶାନ୍ତି ଗାଁରେ ଯେଉଁ ସୁଖ ସେଟା ବିଦେଶରେ ନାହିଁ ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ ସ୍ୱାଗତ ଜଣାଉଛି ଗୋଲ୍ଡେନ୍ ଓଡ଼ିଶା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟା ଏଇଥିପାଇଁ ବନେଇଛି ଯେ ମୁଁ ଆପଣଙ୍କୁ କହିଥିଲି ଆଗ ଭିଡ଼ିଓରେ ଯେ ମୁଁ ହାଇଦ୍ରାବାଦରେ କାମ କରେ। ମାସେ ପାଇଁ ଛୁଟିରେ ଗାଁକୁ ଆସିଥିଲି। ଆଉ ଗାଁରେ ତ ଆପଣମାନେ ଜାଣିଛନ୍ତି, ଯିଏ ବି ବାହାରେ କାମ କରୁଛନ୍ତି ମୋ ଭାଇମାନେ ଭଉଣୀମାନେ, ସେମାନେ ଜାଣିଛନ୍ତି ଯେ ଗାଁକୁ ଆସିଲେ କେମିତି ସମୟ ଗୁଡ଼ା ବିତିଯାଏ କିଛି ଜଣା ପଡ଼େନି। ତ ଆଉ କିଛି ଦିନ ପରେ ଫେରିଯିବି। ଗୋଟେ ଜିନିଷ ଭାଇ ମୁଁ ଅନୁଭବ କରିଛି ଯେ ଗାଁରେ ସମୟ ବହୁତ ଜଲ୍ଦି ଜଲ୍ଦି ଚାଲିଯାଏ। ଆଉ ସେକେଣ୍ଡଲି କଥା ହେଉଛି ଗାଁରେ ଯେଉଁ ଶାନ୍ତି ଗାଁରେ ଯେଉଁ ସୁଖ ସେଟା ବିଦେଶରେ ନାହିଁ ଭାଇ। କିଛିଟା ପଇସା ପାଇଁ କିଛିଟା ଟଙ୍କା ପାଇଁ ଆମେ ଯାଉ ବିଦେଶ କାମ କରିବା ପାଇଁ, ବାସ୍ ନିଜ ବାପା ମା ଘର ପରିବାର ଯେମିତି ଭଲରେ ରହୁ। ବହୁତ କିଛି କଷ୍ଟ ମନ ଭିତରେ ରଖିଦେଉ, କାହିଁକିନା ଆମେ ତ କଷ୍ଟ ମନ ମାରି ଆମେ କାମ କରୁଛୁ ବାହାରେ। ସେସବୁ କଥା ଘର ଲୋକକୁ କହିଲେ ସେମାନେ ମନ କଷ୍ଟ କରିବେ। ଏଇଥିପାଇଁ ଆମେ ବହୁତ କିଛି ମନ କଥା ମନ ଭିତରେ ରଖିଦେଉ। ଏଇ କଥା ହୁଏତ ସେ ଭାଇମାନେ ମୋ କଥା ହୁଏତ ବୁଝିପାରୁଥିବେ ଯେ ଭାଇମାନେ ବାହାରେ ଯାଇ କାମ କରୁଛନ୍ତି, ବାହାରେ ବିଦେଶରେ ଖଟୁଛନ୍ତି, ସେମାନେ ଜାଣିପାରିଥିବେ, ଅଧିକା ଫିଲ୍ କରିପାରୁଥିବେ ମୋ କଥାଟାକୁ। ଭଉଣୀର ବାହାଘର, ଘର କରିବା ବା ଭଉଣୀ ବାହାଘର ମଥା ଉପରେ ଗୋଟେ ଦାୟିତ୍ୱ ରୁହେ ନା ଭାଇ। ସେ ଦାୟିତ୍ୱଟିକୁ ତୁଲେଇବା ପାଇଁ ଆମେ ଯାଉ ବାହାରକୁ କାମ କରିବାକୁ। କାହାରି ଇଚ୍ଛା ନଥାଏ ଯେ ବାହାରକୁ ଯାଇ କାମ କରିବା, ବଟ୍ ପରିସ୍ଥିତି ଏମିତି ଯେ ଘର ପରିସ୍ଥିତି ଏମିତି ଯେ ଆମକୁ ଯିବା ପାଇଁ ପଡ଼େ, କାମ କରିବା ପାଇଁ ପଡ଼େ। ବର୍ଷେ ଯା କାମ କରିସାରିଲା ପରେ ଚିନ୍ତା କରନ୍ତୁ ଗୋଟେ କଥା ଯେ ନିଜ ଘରକୁ ଆସିବା ପାଇଁ ଲୋକ ପାଖରୁ, ମାନେ ଯାହା ପାଖରେ তুমি ଚାକିରି କରୁଛ ତାକୁ ପରମିଶନ ନେବା ପାଇଁ ପଡ଼ିବ ଯେ ମାସେ ପାଇଁ ମୋତେ ଛୁଟି ଦିଅନ୍ତୁ, ମୁଁ ମାସେ ପାଇଁ ଘରକୁ ଯିବି, ତାପରେ ପୁଣି ଆସିବି। ତ ଏଇସବୁ ଜିନିଷ ବହୁତ ଦୁଃଖ ଲାଗେ ଯେତେବେଳେ ଯେ ଭାଇ ଭଉଣୀ ଯାଇଥିବେ କାମ କରୁଥିବେ, 12 ଘଣ୍ଟା 14 ଘଣ୍ଟା କାମ କରୁଥିବେ ଯେ ଭାଇ ଭଉଣୀ ମାନେ କମ୍ପାନୀରେ। ସେତେବେଳେ ଘରକୁ ଯେତେବେଳେ ଫୋନ୍ ଆସେ, ବାପା କରନ୍ତୁ ମା କରନ୍ତୁ ସମସ୍ତେ ଫୋନ୍ କରେ, ଛୁଆ ଖାଇଛୁ ଖାଇନାହିଁ, କ'ଣ ଅଛୁ, କେମିତି ଅଛୁ। ମନ ଭିତରେ ବହୁତ କଥା ମାରି ଦେଇକି ବି ଆମେ କହିଦେବୁ ନା ଖାଇଛି, ଭଲ ଅଛି, ଠିକ୍ ଅଛି, ଏଠି ଭଲ ଅଛି, ସବୁ ଭଲ ଅଛି। କିନ୍ତୁ ସେ ଭାଇ ଭଉଣୀ ମାନେ ଜାଣିଥିବେ, ଯେ ଭାଇ ଭଉଣୀ ମାନେ ବାହାରେ ଥିବେ ଏବଂ ବାହାରେ ଖଟୁଥିବେ, ସେଇମାନେ ଜାଣିପାରୁଥିବେ ଯେ ମୁଁ କ'ଣ କହୁଛି ଆଉ କ'ଣ କହିବାକୁ ଚାହୁଁଛି, ଠିକ୍ ନା। ତ ଭାଇମାନେ, ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି, ଭାଇ ହାର ମାନନି, କାମ କର। କଷ୍ଟ ହେଉଛି ପରିବାର ପାଇଁକି, ନିଜ ଭବିଷ୍ୟତ ପାଇଁକି କିଛି ପଇସା ଇନକମ୍ କର। କାହିଁକି ନା ଆପଣମାନେ ବି ଜାଣିଛନ୍ତି ଯେ ଯିଏ ପଇସା ହିଁ କମାଏ ତାହାର ହିଁ ଇଜ୍ଜତ ଅଛି। ତ ଭାଇ ପଇସା ନ କମାଇଲେ ନା ତୁମକୁ ନା ମୋତେ ନା କାହାରିକି ଏ ଦୁନିଆ କାହାରିକି ଇଜ୍ଜତ ଦେବନି, ଫାର୍ଷ୍ଟ କଥା। ଆଉ ଆମେ ଆମ ପାଇଁ କେବଳ ବଞ୍ଚୁଛୁ, ଆମ ନିଜ ଘର ପରିବାର ପାଇଁ ବଞ୍ଚୁଛୁ। ଭାଇ ଆମେ ଯେତେବେଳେ ମୁଁ ଗୋଟେ କଥା, ମୋ କଥା କହୁଛି, ମୋ ଭଳିଆ କେତେ ଭାଇ ଭଉଣୀ ମାନେ ଅଛନ୍ତି ଯିଏକି ବାହାରେ ବିଦେଶରେ କାମ କରୁଛନ୍ତି। କିଏ କାମ କରୁଛି କୋଲକାତା, ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, ଗୋଆ। ଯେଉଁ ଭାଇମାନେ କାମ କରୁଛନ୍ତି ସେଇମାନେ ବୁଝିପାରୁଥିବେ ମୋ କଥାଟାକୁ, ଯେ ଆମେ ମାସେ ପାଇଁ ଆସୁ କମ୍ପାନୀଠୁ ଛୁଟି ନେଇ ଘରକୁ ଆସୁ, ମାସେ ଘର ପାଖରେ ରହୁ। ମାସେ ଯେତେବେଳେ ହେଇଯାଏ ନା, ଯେତେବେଳେ ସମୟ ହେଇଯାଏ ଯିବା ପାଇଁ, ଗାଁ ଛାଡ଼ି ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ି ଯେତେବେଳେ ଯାଉ ଆମ ମନ ଭିତରେ ବାସ ଖାଲି ଗୋଟେ କଥା ଚାଲେ ଯେ ଆଉ କିଛି ଦିନ ଆମକୁ ମିଳିଯାନ୍ତା କି ଘରେ ରହିବା ପାଇଁ। କିନ୍ତୁ ସେତକ ତ ଭାଇ ହୁଏନି। ଫେର କମ୍ପାନୀରେ ଫୋନ୍ ଆସେ, କେବେ ଆସୁଛ କେବେ ନାହିଁ, କମ୍ପାନୀରୁ ବାର ଫୋନ୍ ଆସେ। ତ ଆମେ ଇଚ୍ଛା କରିବି ଆମେ ରହିପାରୁନି, ଆମକୁ ଯିବା ପାଇଁ ପଡ଼େ, ଆଉ ଆମେ ଯାଉ ବି। ସେତେବେଳେ ବାପା ପଚାରନ୍ତି ଯେ ଆଉ କିଛି ଦିନ ରହିଯା, କିଛି ଦିନ ପରେ ଗଲେ ହେବନି। ଆମର ଇଚ୍ଛା ଥାଇକି ବି ଆମେ ନା କହୁ, ନା ହେବନି, ଯିବା ପାଇଁ ପଡ଼ିବ ଆମକୁ। ସେଠି କମ୍ପାନୀରୁ ଫୋନ୍ ଆସୁଛି। ତ ମୋର ଏଇ କଥା ଗୁଡ଼ାକୁ ଯଦି ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କ ମନରେ ବି ଯଦି ସେୟା ଚାଲେ, ଯଦି ଆପଣ ରିଲେଟ୍ କରିପାରୁଥିବେ ମୋ କଥାଟାକୁ, ତ ଭାଇ କମେଣ୍ଟ ଆପଣଙ୍କର ଜଣାଇବେ ଯେ ହଁ ଭାଇ ତୁମେ ଠିକ୍ କହିଛି ନା କହିଛି, ମାନେ ଭୁଲ କହିଛି କିଛି କଥା। ତ ଭାଇ ନିହାତି କମେଣ୍ଟରେ ଜଣାଇବେ। ଆଉ ମୋ ସହିତ ଯଦି ଆପଣମାନେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନଙ୍କ କମେଣ୍ଟ ମୁଁ ପଢ଼ିବି, ଆଉ କମେଣ୍ଟ ଅନୁସାରେ ହିଁ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ତ ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ।
ନେକ୍ସଟ ଭିଡ଼ିଓରେ।